नमस्कार साଙ୍ଗମାନେ। ତ ଆଜି ଆପଣଙ୍କୁ ଗୋଟେ ବହୁତ ବଢିଆ ଭିଡିଓ ବିଷୟରେ କହିବି। ଆପଣ ତ ଜାଣିଥିବେ ଯେ ବହୁତ ଲୋକ ଯୋଉ ଗଛକୁ ପୂଜା କରନ୍ତି, ଆପଣ ଜାଣିଥିବେ ବର ହଉ ଓସ୍ତ ଗଛ ହଉ ଆପଣ ଜାଣିଥିବେ। କିନ୍ତୁ ଆଜି ମୁଁ ଏଇ ଭିଡିଓରେ ଆପଣଙ୍କୁ କହିବି କେଉଁ ଗଛକୁ ପୂଜା କଲେ କୋଉ ଫଳ ମିଳିବ ଆଉ କାହିଁକି ପୂଜା କରାହୁଏ, ଆ ପଛରେ କୋଉ କାରଣ ଅଛି। ତେଣୁ ଯଦି ଏମିତି ନୂଆ ନୂଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ କୁ ଯେମିତି ହେଲେ ସବସ୍କ୍ରାଇବ କରି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଦେଖନ୍ତୁ, ହିନ୍ଦୁ ଶାସ୍ତ୍ରରେ ଗଛମାନଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଗଛକୁ ପୂଜା କରିବା ଦ୍ୱାରା କୁଣ୍ଡଳୀରେ ଥିବା ସମସ୍ତ ଦୋଷ ଦୂର ହୋଇଥାଏ। ମଣିଷ ଜୀବନରେ ନାନା ସମସ୍ୟାକୁ ଗଛ ତାର ସକାରାତ୍ମକ ଶକ୍ତିରେ ଦୂର କରିପାରିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ସବୁ ଗଛକୁ ପୂଜା କଲେ କଣ ଫାଇଦା ମିଳିବ। ପ୍ରଥମେ ହଉଛି ତୁଳସୀ ଗଛ। ତୁଳସୀ ଗଛ ପୂଜା କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ବଜାୟ ରହିଥାଏ। ଯେଉଁ ଘରେ ତୁଳସୀ ଗଛ ପୂଜା କରାଯାଏ ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଓସ୍ତ ଗଛ। ଓସ୍ତ ଗଛକୁ ପୂଜା କଲେ ଶନି ଦୋଷରୁ ରକ୍ଷା ମିଳିଥାଏ ଓ ଭଗବାନ ବିଷ୍ଣୁଙ୍କୁ କୃପା ମଧ୍ୟ ଲାଭ ହୋଇଥାଏ। ନିମ୍ବ ଗଛ। ନିମ୍ବ ଗଛ ପୂଜା କଲେ କୁଣ୍ଡଳୀରେ ଥିବା ସବୁ ଦୋଷ ଓ ରୋଗ ଦୂର ହେବା ସହ ପରିବାରରେ ସୁଖ ଶାନ୍ତି ବଜାୟ ରୁହେ। ବରଗଛ। ବରଗଛକୁ ବଟବୃକ୍ଷ ମଧ୍ୟ କୁହାଯାଏ। ଏହି ଗଛ ଅତ୍ୟନ୍ତ ପବିତ୍ର ଅଟେ। ମହିଳାମାନେ ଏହି ଗଛକୁ ପୂଜା କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ। ଅଁଳା ଗଛ। ଅଁଳା ଗଛ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏପରି କଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ବେଲ ଗଛ। ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ବେଲ ଗଛ ପୂଜା କଲେ ଚାକିରିରେ ଉନ୍ନତି ହୋଇଥାଏ। କଦଳୀ ଗଛ। କଦଳୀ ଗଛରେ ଗୁରୁଦୋଷ ଥିଲେ କଦଳୀ ଗଛ ପୂଜା କଲେ ଅନେକ ଲାଭ ମିଳିଥାଏ। ଏହି ଗଛକୁ ପୂଜା କଲେ ବିବାହ ଯୋଗ ମଧ୍ୟ ଶୀଘ୍ର ଫିଟି ଯାଇଥାଏ। ଅଶୋକ ଗଛ। ଅଶୋକ ଗଛକୁ ପୂଜା କଲେ ସବୁ ପ୍ରକାର ରୋଗ ଦୂର ହେବା ସହ ପାରିବାରିକ ଜୀବନ ସୁଖମୟ ହୋଇଥାଏ ଓ ମନସ୍କାମନା ପୂରଣ କରିବା ପାଇଁ ଅଶୋକ ଗଛକୁ ମଧ୍ୟ ପୂଜା କରାଯାଏ। ତାପରେ ସର୍ବଶେଷରେ ଲାଲ ଚନ୍ଦନ। ସୂର୍ଯ୍ୟ ସମ୍ବନ୍ଧୀୟ ଗ୍ରହ ଦୋଷ ଯଦି ଆପଣଙ୍କର ଅଛି ତେବେ ଲାଲ ଚନ୍ଦନ ବିଧି ବିଧାନ ସହ ଗଛକୁ ପୂଜା କରନ୍ତୁ। ଆଉ ଏଇ ଗଛକୁ ପୂଜା କଲେ ଚାକିରିରେ ପଦୋନ୍ନତି ମଧ୍ୟ ଶୀଘ୍ର ହୋଇଥାଏ। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ ମୁଁ ଆପଣଙ୍କୁ ବିଭିନ୍ନ ଗଛ ବିଷୟରେ କହିଲି କି କାହିଁକି ପୂଜା କରିବା ଆଉ ପୂଜା କଲେ କି ଫଳ ମିଳିବ। ତେଣୁ ଯଦି ଏମିତି ନୂଆ ଭିଡିଓ ସବୁ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଆଉ ଭିଡିଓ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କ୍ୱେଶ୍ଚିନ୍ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣଙ୍କୁ ଦେଖିଥିବାରୁ ଭିଡିଓ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ନମସ୍କାର।